ଦେଖନ୍ତୁ, ଯାତ୍ରା ହେଉଛି ସମାଜର ଦର୍ପଣ। ଯାତ୍ରା ହେଉ କି ସିନେମା ହେଉ, ଏ ହେଉଛି ସମାଜ ପାଇଁ ଦର୍ପଣ। ଆମେ ଯେଉଁଭଳି ଭାବେ ଯାତ୍ରା ଦେଖିଥାଉ କି ଚଳଚ୍ଚିତ୍ର ଦେଖିଥାଉ, ତାକୁ ପରବର୍ତ୍ତୀ ଅବସ୍ଥାରେ ସମାଜ ଉପରେ ତାର ପ୍ରଭାବ ପଡ଼ିଥାଏ। ସେଇଆକୁ ଅନୁକରଣ କରି ଆମେ ସମାଜକୁ ଚଳେଇଥାଉ। ଯାତ୍ରା ବିଷୟରେ ବିଶେଷ ଭାବରେ କହିବି, ଏ ଆମ କଳା ସଂସ୍କୃତି ସାଙ୍ଗରେ ଜଡ଼ିତ। ଯାତ୍ରା କାହିଁକି, ଚଳଚ୍ଚିତ୍ର ମଧ୍ୟ ଆମ ସଂସ୍କୃତି, ବିଶ୍ୱର ସବୁଠାରୁ ବଡ଼ ସଂସ୍କୃତି। ଆମ ସଂସ୍କୃତି ଜଗନ୍ନାଥଙ୍କ ସଂସ୍କୃତି। ଆମ ସଂସ୍କୃତିକୁ ଯଦି କିଏ ସଂସ୍କୃତି ବିହୀନ କରିବାକୁ ଚାହୁଁଥିବ, କିଏ ଅପସଂସ୍କୃତି କରିବାକୁ ଚାହୁଁଥିବ, ଆମ ସଂସ୍କୃତିକି କିଏ ନଷ୍ଟ କରିବାକୁ ଚାହୁଁଥିବ, ତାହେଲେ ଆମେ ତାହାକୁ କରାଇଦେବୁ ନାହିଁ। କାହିଁକି ମୁଁ ଏକଥା କହୁଛି? ଗତକାଲି, ଆଜି ସମସ୍ତ ଖବରକାଗଜରେ ବାହାରିଛି, ଯାତ୍ରା ପେଣ୍ଡାଲ ଉପରେ ଜିଅନ୍ତା ଘୁଷୁରୀ, ଜିଅନ୍ତା କୁକୁଡ଼ାକୁ ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ତାକୁ ଷ୍ଟେଜ୍ ଉପରେ ଛିନ୍ନ ବିଚ୍ଛିନ୍ନତ କରିକି ତାକୁ ଖିଆଯାଉଛି ବା ତାକୁ ହତ୍ୟା କରାଯାଉଛି, ଏ ଗୋଟେ ସମାଜ ବିରୋଧୀ କାର୍ଯ୍ୟ ବୋଲି ମୁଁ ଭାବୁଛି। ଲୋକଙ୍କୁ ମନୋରଞ୍ଜନ କରାଇବା ନାଁରେ ଏକ ଅପସଂସ୍କୃତିକି ଆଣିକି ଆମ ଉପରେ ଲଦିଦେବା, ବିଶେଷ ଭାବରେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶା ଜଗନ୍ନାଥ ସଂସ୍କୃତିର ରାଜ୍ୟର ଭାଇ ଭଉଣୀଙ୍କ ଉପରେ ଏଭଳି କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଭଳି ଘଟଣା ପୁନରାବୃତ୍ତି ହେବା ଉଚିତ ନୁହେଁ। ଏବଂ ତତ୍ସହିତ ଯାତ୍ରା ମାନଙ୍କରେ ଯାତ୍ରା ପୂର୍ବରୁ ବା ନାଟକ ପୂର୍ବରୁ ଯେଉଁଭଳି ଭାବରେ ନୃତ୍ୟ ହେଉଛି, ନଗ୍ନ ନୃତ୍ୟ, ଏ ଆମ ସଂସ୍କୃତିର ବିରୋଧୀ। ତାକୁ ମୁଁ ଦୃଢ଼ ଭାବରେ ବିରୋଧ କରୁଛି। ଏଭଳି ସଂସ୍କୃତି ବନ୍ଦ ହେବା ଦରକାର। ଏଭଳି ସଂସ୍କୃତିକି ଯଦି ବନ୍ଦ ନ କରିବା, ପରବର୍ତ୍ତୀ ପିଢ଼ି ବା ଆଗାମୀ କାଲିର ପିଢ଼ି ଏ କଥାକୁ ଉପରେ ଆମକୁ କ୍ଷମା ଦେବେ ନାହିଁ। ତେଣୁ କେଉଁଠି ନା କେଉଁଠି ଏ କଥା ଉପରେ ଆମେ ମୋ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି, ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏ କଥା ତୁରନ୍ତ ବନ୍ଦ ହେବା ଦରକାର ଏବଂ ଯେଉଁଠି ଯେଉଁଠି ଯାତ୍ରା ପଡ଼ୁଛି, ସେ ଯେଉଁ ଅପସଂସ୍କୃତିର ନଗ୍ନ ନୃତ୍ୟ ତା ପୂର୍ବରୁ ବାଜୁଛି, ନାଟକ ପୂର୍ବରୁ ନୃତ୍ୟ ହେଉଛି, ତାକୁ ତୁରନ୍ତ ବନ୍ଦ କରାଯିବା ଦରକାର। ତା ସହିତ ସିନେମାରେ ଯେମିତି ସେନ୍ସର ସିଷ୍ଟମ୍ ରହିଛି, କୌଣସି ଖରାପ ଦୃଶ୍ୟ, କୌଣସି ଖରାପ କାର୍ଯ୍ୟ ଯେମିତି ସିନେମାରେ ବାଜି ପାରିବ ନାହିଁ, କୌଣସି ଖରାପ ଶବ୍ଦ ଯେମିତି ବାଜି ପାରିବ ନାହିଁ, ସେଥିପାଇଁ ଏକ ସେନ୍ସର ବୋର୍ଡ଼ ରହିଛି। ତାକୁ କଟ୍ ଟୁ ସାଇଜ୍ କାଟୁଛନ୍ତି। ସେଇଭଳି ଭାବେ ଯାତ୍ରା ରିହର୍ସାଲ୍ ପୂର୍ବରୁ, ଯାତ୍ରା ପୂର୍ବରୁ ଯାତ୍ରା ମାଲିକମାନଙ୍କୁ ସରକାର ଏଇଭଳି ସେନ୍ସର ବୋର୍ଡ଼ ଅନୁସାରେ କାର୍ଯ୍ୟକ୍ରମ କରାଇବେ ବା ଯାତ୍ରା କରାଇବେ, ଯାହାଦ୍ୱାରା ଓଡ଼ିଶାର କଳା ସଂସ୍କୃତି ବଞ୍ଚିବ। ଆମ ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା। ପରବର୍ତ୍ତୀ ପିଢ଼ି ଏ ସଂସ୍କୃତିକି ନେଇକି ଗର୍ବ କରିବ। ଆମ ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ଏ କଥାକୁ ମୁଁ ପୁନର୍ବାର ଆପଣଙ୍କ ପାଖରେ ଉତ୍ଥାପନ କରୁଛି।